ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆୟୁଷୀ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୁରୁବାର ମାଣବସାରେ କେମିତି ଆମ ଘରେ ଆୟୋଜନ କରିଛୁ, ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଷ୍ଟାର୍ଟ କରିଦେଲେ ଆମ ଘରେ ବି ବର୍ତ୍ତମାନ ଝୋଟି ଚିତା। ଗାଁ ଗହଳି ମାନଙ୍କରେ ତ ସମସ୍ତିଙ୍କ ଘର ସାମ୍ନାରେ ଏମିତି ଗୋବର ଆଉ ଲାଲି ମାଟିରେ ଫାଷ୍ଟ ଲିପି ଦେଇଥାନ୍ତି। ଶୁଖିଗଲା ପରେ ସମସ୍ତେ ନିଜ ନିଜର ଝୋଟି ଚିତା ଆରମ୍ଭ କରିଦିଅନ୍ତି। ଏ ବୁଧବାର ଦିନ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ, ସେଥିପାଇଁ ଟିକେ ଲାଇଟ୍ କମ୍ ଅଛି। ଆଉ ଶୁଖିଗଲା ପରେ ଚିତାଟା ବହୁତ ସୁନ୍ଦର ଲାଗିବ। ଆଗରୁ ଥିଲା, ଗାଁ ଗହଳି ମାନଙ୍କରେ ଧାନ ମାଣ୍ଟୁଥିଲା, ମାଟି ଘର ଥିଲା, ମାଟି ଘର ମାନଙ୍କରେ ପକାନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବେ ତ ସେ ନାହିଁ। ଛାତ ଘର ହେଇଗଲା, ମାର୍ବଲ ଘର ହେଇଗଲା, ମାର୍କେଟରେ ଷ୍ଟିକର ମିଳିଗଲା, ଲୋକମାନଙ୍କୁ ସୁବିଧା ହେଇଗଲା, ମା ଭଉଣୀମାନଙ୍କୁ, ମାଆମାନଙ୍କୁ। ଯାହା ବି ହେଉ, ଓଡ଼ିଆ ପରମ୍ପରାକୁ କେହି ଭୁଲନ୍ତିନି। ସମସ୍ତେ ନିଜ ନିଜର ଚିତା ନିଶ୍ଚିତ ପକାଇବେ। ଆଉ ରାତି 4ଟାରେ ଉଠି, ଧଳା ଲୁଗା ପିନ୍ଧି, ପୂଜାପୂଜି କରି, ପିଠାପଣା ଆରମ୍ଭ କରି, ମାନେ ବହୁତ କିଛି ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ବହୁତ ଖୁସିର କଥା, ଆମରି ମାଣବସା ନାହିଁ, ଗାଁରେ ସମସ୍ତଙ୍କର ମାଣବସା ଅଛି। ଆଉ ଗାଁରେ ଯେତିକି ପିଠାପଣା ନଥାଏ, ଆମ ଘରେ ବେଶୀ ପିଠାପଣା ଥାଏ। କାରଣ କାହିଁ ଜାଣିଛନ୍ତି? କାରଣ ସମସ୍ତିଙ୍କ ଘରୁ ସମସ୍ତେ ପିଠା, ଅଟକାଳି, ଭେରାଇଟି ଭେରାଇଟି ପିଠା, ଭେରାଇଟି ଭେରାଇଟି ଅଟକାଳି। ଆମ ଘରେ ସବୁ ସମସ୍ତଙ୍କର ଟେଷ୍ଟଟା ଆମେ ହିଁ ଚାଖୁଥାଉ। ଏ ଦେଖନ୍ତୁ, ଆମ ଘରେ କେମିତି ଝୋଟି ଚିତା ଚାଲିଛି। ଆପଣମାନେ ବି ତ କରୁଥିବେ ନିଶ୍ଚିନ୍ତ ଘରମାନଙ୍କରେ, କାରଣ ଓଡ଼ିଆ ପରମ୍ପରାକୁ କେହି ଭୁଲନ୍ତି କି ଭୁଲିବେନି ନିଶ୍ଚିନ୍ତ। ଯାହାହେଲେ ବି ଗୁରୁବାର ମାଣବସାଟାକୁ କି ସମସ୍ତେ ମନେ ହିଁ ରଖିଥାନ୍ତି ଆଉ ସମସ୍ତେ ବି ଏ ଜିନିଷଟା କରିଥାନ୍ତି। କାହା ପାଖରେ ଟାଇମ୍ର ଅଭାବ ଥାଏ, ନହେଲେ ସମସ୍ତଙ୍କ ପାଖରେ ଆଗ୍ରହ ଗୁରୁବାରର ମାଣବସାଟା କରିବାକୁ। ଏ ଦେଖନ୍ତୁ, ଝୋଟି ଚିତା କେତେ ସୁନ୍ଦର ସୁନ୍ଦର ଲାଗୁଛି। ଝୋଟି ଚିତା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ। ନୂଆ ନୂଆ ଭିଡ଼ିଓ ପୁଣି ଦେଖିବେ। ଆଉ ଏ ହେଉଛି ଭିଲେଜ୍ ଭିଡ଼ିଓ, ଭିଲେଜ୍ର କିଛି ଦୃଶ୍ୟ, ଯେଉଁଟାକି ସମସ୍ତେ ପାଇପାରିବେ, ଦେଖିପାରିନଥିବେ। ଦେଖ, ଶୁଖିଗଲା ପରେ କେତେ ସୁନ୍ଦର ଲାଗୁଛି। ଶୁଖିଗଲେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏ ମୋ ଝିଅ ବି ଫଟୋ ଦେଖି ସିଏ ବି ରହିପାରିଲାନି। ସିଏ ବି ନିଜେ କହୁଛି, "ବାବା, ମୁଁ କରିବି।" ତା ମମିଠୁ ନେଇକି ନେଇକି କରୁଛି। ଦେଖ, ଚିତା ନେଇକି ସେ ନିଜେ ନିଜେ ପକାଉଛି, ଯାହା ବି ଆସୁ ତା ହାତରେ, ଯାହା ବି ହଉ। ସକାଳ ସକାଳଟା ତ ବର୍ଷା ଝିପ୍ ଝିପ୍ ହେଇଗଲା, ସବୁ ବେକାର ହେଇଗଲା, ସବୁ ଧୋଇ ହେଇଗଲା ଚିତା। ଆଉ ଚାଲ, ଯାହା ବି ହଉ, ଏଇଠି ଆମେ ପଡ଼ିଶା ଘରମାନଙ୍କରେ ଏମିତି ଦେଖ, ସେମାନେ ବି ଝୋଟି ପକାଇଛନ୍ତି। ଦେଖିବାକୁ ସୁନ୍ଦର ଲାଗୁଛି। ଗୋବର ଉପରେ ମଣ୍ଡା ଫୁଲ ରଖିଛନ୍ତି। ଏ ବି ଗୋଟେ ଝିଅ ଆମରି ପଡ଼ିଶା ଘର, ସିଏ ବି ବନେଇଛି। ଦେଖ, କେତେ ସୁନ୍ଦର ଲାଗୁଛି। ଆଉ ଜାଣିଥିବେ, ଏ ଦେଖନ୍ତୁ ମଣ୍ଡା ପିଠା, କେତେ ଭେରାଇଟି ମଣ୍ଡା ପିଠା, ଅଟକାଳି। ଦେଖ, ଭେରାଇଟି ଭେରାଇଟି ଅଟକାଳି। ଗାଁ ଗହଳି ମାନେ ନଡ଼ିଆ ଫଡ଼ିଆ ପକେଇ କରିଛନ୍ତି ପୁରା। ଚକୁଳି ପିଠା, କାକରା ପିଠା, ସବୁ ପ୍ରକାର ପିଠା। ଆମେ ସମସ୍ତଙ୍କର ଟେଷ୍ଟ ଆମେ ହିଁ ନେଇଥାଉ ବା କହିଲି।